शांतं पद्मा सनस्तं शशिधर मुकुटं पंचवक्त्रं त्रिनेत्रं शूलं वज्रं च खड्गं च परशुं मभयदं दक्षभागे वहन्तं नागं पाशं च घण्टं डमरुकं सहितं शंकुशं वामभागे नानालंकार जुगतं स्फटिकं मणिनिभं नौमि तत्त्वं शिवाख्यं नौमि तत्त्वं शिवाख्यं शिव तत्त्व शंकरंकर स्थिति शैव पुराण रे शंकरंकर स्थिति ये अपूर्व भगवान ये मंगलमय भगवान यांक स्थिति निरूपण करिबा मध्य काठिकर पाठ जोंठी स्वयं ब्रह्मा अकृतकर्ता अमृतमंता अदृष्टद्रष्टा असरण शरण अघटन घटन पटियसी सर्वकारण कारण जगदीश्वर जगदाधार आनंद कंद सच्चिदानंद भगवान नारायण इमाने असमर्थ ये होचंती सेई भगवान शंकर ये सृष्टिर अयमारंभ जेतेबेळे हला जो तत्व को पुराण माने बखाणिले बा जो तत्व को वेद मध्य प्रतिपादित कला कौन वेद कहिला ना होचंती प्रकृति अर्धेक त पुरुष अर्धेक अर्धेक प्रकृति आ अर्धेक पुरुषर मिलन रे हुए त ये त्रिदेवंकर सृष्टि हला त्रिदेव कहिले ब्रह्मा विष्णु एवं महेश्वर आ ये त्रिदेवंक भितर ये होचंती अर्धनारीश्वर ये ईश्वर पुणि अर्धनारीश्वर यांकर अर्धेक अंग होचंती प्रकृति अर्धेक अंग होचंती पुरुष अर्धेक अंगरे ये होचंती शिव अर्धेक अंगरे ये होचंती पार्वती सेथिपाई वेद आंकर गोटे संज्ञा निरूपण कला वेद कहिले आंको रुद्र रुद्र काहेकि ना ये झड़र गर्जन ये होचंती ऋतुचक्र रे ग्रीष्मर देवता प्रचंड प्रभाव पुणि आत्मार ये होचंती मुख्य आत्मदर्शी संहार समय ये होचंती विद्युत अग्नि प्रलय संहारकारिणी शक्ति पुणि ये प्रलयकारी शक्तिर एक पुंज वेद एहिभरि भावरे ये रुद्रंको प्रतिपादन कला बेले पुणि थरे वेद कहिले एते प्रकार भयंकर मूर्ति परे भी रुद्र कहिले त भयंकर तेणु ये भयंकर मूर्ति परे भी ये रुद्र होचंती सदाशिव ये रुद्र मंगलमय यांकर अधर होचे विस्तृत अधर प्रभु नारायणंकर आम जगन्नाथंकर अधर होचे रंगाधर यांकर विस्तृत अधर यांकर वर्ण पिंगल वर्ण सरल उदार हृदय मुंडरे जटा धारण करथिवार यांकर गोटाए ना होचे कपरदी पुणि यांकर स्थिति के जो निरूपण करिवार कथा ये स्थिति निरूपण करिवा पई शैव पुराण गोटाए सुंदर कहानी अवतारणा कले कौन से कहानी आउ से कहानी बल केमिति करिबांकर स्थिति निरूपण से कथा तो जानिबा तबे कथा होचि प्रलयर कथा प्रलय जल रे संसार जेतेबेले निमग्न थिला समय होचि श्वेतवराह कल्प मनंतरर आद्य काल जो मनुंक पाखरु आमे जन्मलाभ करिचे बोली आमे मनुष्य से श्वेतवराह कल्प मनुंकर आद्य काल आरंभ काल सृष्टिर प्रलय समय प्रलय जलरे समस्ते भासमान आउ भगवान स्वयं आदि नारायण गोटे छोटिया रूप बटपत्र कल्पबटर पत्र उपरे गोटे छोटिया रूप रूपटा केमिति ना करार बिंदे चपदार बिंदं मुखार बिंदे चबिनिवेशायंतं बटस्य पुटस्य पत्रे शयनम बाळ मुकुंद मनसा स्मरामि बाळ मुकुंद मनसा स्मरामि करार बिंदेच पदार बिंदम प्रभुंकर त सबु पद्मना श्रीमद भागवत रे मां कुंती जेतेबेळे प्रभुंकु स्तुति करिचंती जणै देचंती प्रभु तमे किए मु जानिछि
ସିନା ସମ୍ପର୍କରେ ଯୋଡ଼ୁଛ ଆମେ ପିଉସୀ ପୁତୁରା ବୋଲି, ସେ କଥା ନୁହଁ। ମୁଁ ଜାଣିଛି ତମେ କିଏ। କହିଲେ କ'ଣ ଜାଣିଛ ମୋ ବିଷୟରେ? ନା ତମେ କିଏ କହିବି ନା କୁହ। ନା ନମୋ ପଙ୍କଜ ନେତ୍ରାୟ ନମୋ ପଙ୍କଜ ମାଳିନେ ନମସ୍ତେ ପଙ୍କଜାଙ୍ଗ୍ର ହେ। କହିଲେ ନମୋ ପଙ୍କଜ ନେତ୍ରାୟ ନମୋ ପଙ୍କଜ ମାଳିନେ ନମୋ ପଙ୍କଜ ନାଭାୟ ନମସ୍ତେ ପଙ୍କଜାଙ୍ଗ୍ର ହେ। କହିଲେ ତମର ସବୁ ହେଉଛି ପଦ୍ମ। କହିଲେ ତମେ ଏତେ କଥା ଜାଣିଛ ମା? ନା ହଁ। ତେଣୁ ସେ ପ୍ରଭୁଙ୍କର ସବୁ ହେଉଛି ପଦ୍ମ। ଏଇ ଯେଉଁ ପ୍ରଳୟ ଜଳର କଥା କହୁଥିଲି, କରାର ବିନ୍ଦେ ଚ ପଦାର ବିନ୍ଦମ, କର ହେଉଛି ଆଙ୍କର ଅରବିନ୍ଦ, ଅରବିନ୍ଦ କହିଲେ ପଦ୍ମ। ତେଣୁ କର ଅରବିନ୍ଦ, ଇଏ କର ସହିତ ଧରା ହେଇଛି କାହାକୁ ନା ପଦାର ବିନ୍ଦକୁ। ପାଦଟାକୁ ଧରିକିରି ପାଦର ବୃଦ୍ଧାଙ୍ଗୁଳିଟାକୁ ପାଟିରେ ପୁରେଇ ଦେଇଛନ୍ତି ପ୍ରଭୁ। ଛୋଟିଆ ରୂପ ମୁଖାର ବିନ୍ଦେ ଚ ବିନିବେ ସୟନ୍ତମ, କେଉଁଠି ଶୟନ କରିଛନ୍ତି ନା ବଟସ୍ୟ ପୁଟସ୍ୟ ପତ୍ରେ ଶୟନମ, ବଟପତ୍ର ଉପରେ ଶୟନ କରିଥିବା ସେ ବାଳ ମୁକୁନ୍ଦ ରୂପକୁ ବାରମ୍ବାର ଆମେ ହୁଏତ ନମସ୍କାର ଜଣାଉଥାଇ। ସେଇ ବାଳ ମୁକୁନ୍ଦ ରୂପ ସେଇ ପ୍ରଳୟ ଜଳର ଯେତେବେଳେ ସରିଗଲା, ପ୍ରଳୟ ଜଳ ଜାଗାକୁ ଫେରିଗଲେ, ପ୍ରଳୟ ସରିଗଲା, ସକଳ ସୃଷ୍ଟି ଆରମ୍ଭ ହେବାର ପ୍ରୟାସ ହେଲା, ପୁଣି ଆଉ ଥରେ ସୃଷ୍ଟିରେ ସ୍ଥିତି ଆରମ୍ଭ ହେଲା, ସେତେବେଳେ ତ୍ରିଦେବଙ୍କର ଖୋଜା ପଡ଼ିଲା। ବିରାଟ ଅଳକାପୁରୀର ସଭା, ସୁଧର୍ମା ସଭା ବସିଛନ୍ତି ଭଗବାନ ଚତୁରାନନ ପଦ୍ମଜନୀ ବ୍ରହ୍ମା, ବେଦବର ବ୍ରହ୍ମା ପାଖରେ ବସିଛନ୍ତି ପ୍ରଭୁ। ସ୍ୱୟଂ ତଦବିଷ୍ଣୁ ପରଂ ପଦ ସଦା ପଶ୍ୟନ୍ତି ସୁରୟ ଦିବିବୁ ଚକ୍ଷୁରାଜ ତଂ ନମୋ ନାରାୟଣାୟ, ପ୍ରଭୁ ନାରାୟଣ ବସିଛନ୍ତି। ପଚାରିଲେ ନାରାୟଣ, କହିଲେ ବ୍ରହ୍ମଦେବ, ବ୍ରହ୍ମଦେବ ଶଙ୍କର କାହାନ୍ତି? କାହାନ୍ତି ଶଙ୍କର? କାହାନ୍ତି ଭୂତ ଭାବନ? କାହାନ୍ତି ଅକର୍ମ କର୍ମଦାୟକ ମଙ୍ଗଳମୟ ଶଙ୍କର? କାହାନ୍ତି କାହାନ୍ତି ବୃଷକେତୁ? ବ୍ରହ୍ମା କହିଲେ ମୁଁ ତ ଜାଣିନି, ଆପଣ ଜାଣିନାହାନ୍ତି। ସକଳ ଜଗତର ମାୟାରେ ପରିଚାଳିତ କରୁଥିବା ସକଳ ଜଗତକୁ ଯେଉଁ ମାୟାଧର ଠାକୁର, ସେଦିନ କହିଲେ ନା ମୁଁ ଜାଣିନି, ନା ଆପଣ ଜାଣିନାହାନ୍ତି, ନା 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 ତାହେଲେ ଖୋଜିବା ନା ହଁ। ଖୋଜିବାର ଏକ ନିରନ୍ତର ପ୍ରୟାସ ଚାଲିଲା, ଗୋଟେ ଆରମ୍ଭ ହେଲା ପ୍ରକ୍ରିୟା। କ'ଣ ପ୍ରକ୍ରିୟା ନା? ପ୍ରଭୁ କହିଲେ ଆପଣଙ୍କର ବାହନ ହେଉଛି ହଂସ, ବ୍ରହ୍ମାଙ୍କର ବାହନ ହଂସ। କହିଲେ ଆପଣ ହଂସ ବାହନରେ ଉପରକୁ ଖୋଜନ୍ତୁ, ମୁଁ ହୁଏତ ବରାହ ରୂପରେ ତଳକୁ ଖୋଜିବାକୁ ଯିବି। ହଂସ ବାହନରେ ଚାଲିଲେ ବ୍ରହ୍ମା ଉପରକୁ, ଉଡ଼ି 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 ଉପରକୁ ଚାଲନ୍ତି ବୁଢ଼ା ଲୋକ, ପକ୍ୱ କେଶ ପକ୍ୱ ଶ୍ମଶ୍ରୁ ଚତୁରାନର ବ୍ରହ୍ମା। କେତେ ଯେ କାହିଁ ଉପରକୁ ଉଡ଼ିଲେ ସେ କଥା ନିଜେ ଜାଣିପାରନ୍ତିନି, ଯେଉଁଠି ସନ୍ଧ୍ୟା ହୁଏ ସେଇଠି ରହିଯାଆନ୍ତି। ଉପରକୁ ଉଡ଼ିବାର ପ୍ରୟାସରେ ଜାରି ରହିଲେ, ଆଉ ପ୍ରଭୁ ସ୍ୱୟଂ ସୃଷ୍ଟିର ଇଏ ପାଳନକର୍ତ୍ତା ନାରାୟଣ ତଳକୁ ତଳକୁ ଚାଲିଲେ କେଉଁ ରୂପରେ ନା ବରାହ ରୂପରେ। ତଳ ପାତାଳ ରସାତଳ ସପ୍ତତା ପାତାଳ ଏଇଭଳି ଭାବରେ ତଳକୁ ତଳକୁ ଖୋଳି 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 ପୁରା ଶେଷ ଭାଗ ପର୍ଯ୍ୟନ୍ତ ପହଞ୍ଚିଗଲେ। କାହାନ୍ତି ଶଙ୍କର? କାହାନ୍ତି ଶଙ୍କର? ଯେତେ ତଳକୁ ଯାଉଛନ୍ତି କେଉଁଠି ସ୍ଥିତି ପାଉନାହାନ୍ତି। ପ୍ରକୃତରେ ଶଙ୍କରଙ୍କର ସ୍ଥିତି କେଉଁଠି? ଏଇ ଦ୍ୱନ୍ଦ୍ୱ ଭିତରେ ପଡ଼ିଥିଲା ବେଳେ ବ୍ରହ୍ମା ହୁଏତ ଉପରକୁ ଉପରକୁ ଚାଲିଛନ୍ତି, ଅନେକ ବାଟ ଗଲା ପରେ ଥକି ପଡ଼ିଲେ ବ୍ରହ୍ମା। କହିଲେ ଆଉ କେତେ ଉପରକୁ ଯିବି? ଏପଟରେ ଭଗବାନ ନାରାୟଣ ବହୁ ଶୀଘ୍ର ଅନେକ ବାଟ ତଳକୁ ଯାଇ ସପ୍ତପାତାଳକୁ ଭେଦ କରିସାରି ଆସିକିରି ଝାଳନାଳ ହେଇକିରି ନିଜ ଜାଗାରେ ବସିଲେ। କହିଲେ ଆଉ ପାରିବିନି, ଖୋଜିପାରିବିନି ଆଉ ଏ ଶଙ୍କରଙ୍କୁ, ଯୁଆଡ଼େ ଯାଇଛନ୍ତି ଯାଇଥାନ୍ତୁ, ବୁଲାବୁଲି କରିକି ତ ବଳେ ଆସିବେ, ଯିବେ କୁଆଡ଼େ। ଏଇ କଥାକୁ ଚିନ୍ତା କରି ବିଷ୍ଣୁ ବସିଥିଲା ବେଳେ ବ୍ରହ୍ମା କିନ୍ତୁ ଉପରକୁ ଉପରକୁ ଗତି କରିବାରେ ଲାଗିଛନ୍ତି, ଯେତେ ପାରୁଛନ୍ତି ଉପରକୁ ଯାଉଛନ୍ତି। ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମ ହେଲା ଉପରକୁ ଉଡ଼ିବେ, ଯେଉଁଠି ରାତି ହେବ ସେଇଠି ରହିବେ, ଚେଷ୍ଟାରେ ଅନବରତ ଚେଷ୍ଟାରେ ଲାଗିଛନ୍ତି ବ୍ରହ୍ମା, ଛାଡ଼ୁନାହାନ୍ତି ଅନବରତ ଚେଷ୍ଟା ଶଙ୍କର ଭଗବାନଙ୍କୁ ପାଇବେ ପାଇବେ ବୋଲି। ଅନେକ ଚେଷ୍ଟା କରି କରି ବ୍ରହ୍ମା ଭାବୁଛନ୍ତି ବିଫଳ ହେବି ନା ସଫଳ ହେବି, ପ୍ରଭୁଙ୍କ ସାଙ୍ଗରେ ଦ୍ୱନ୍ଦ୍ୱ କରିକିରି ଜିତିବି ନା ହାରିବି। ସେଦିନ ନିଜର ନିତ୍ୟ ନୈମିତ୍ତିକ କର୍ମକୁ ସମ୍ପାଦନ କରି ସେଇ ଗୋଟିଏ କାମରେ ଲାଗିଛନ୍ତି, ଉପରକୁ ଉଡ଼ି ଉଡ଼ି ଚାଲୁଛନ୍ତି। କିଛି ବାଟ ଗଲା ପରେ କ୍ଳାନ୍ତି ଅନୁଭବ କଲେ, କ୍ଳାନ୍ତି ଶ୍ରାନ୍ତି ପରିଶ୍ରାନ୍ତିରେ ବସି ପଡ଼ିଲେ। କହିଲେ ଆଉ ଯାଇପାରିବିନି, ମିଳିଲେ ମିଳନ୍ତୁ ଫେରିଯିବି। ହଠାତ୍ ଏଇ ଫେରିବାର ଚିନ୍ତନ କରୁଥିଲା ବେଳେ ସୁନ୍ଦର ଭାବରେ ଦେଖିଲେ ଗୋଟେ ସୁବାସିତ ବାସ୍ନା ଆସିଲା। ଯେଉଁ ବାସ୍ନା ଆସିଲା ସେ ବାସ୍ନାରେ ବିମୋହିତ ହେଲେ ବ୍ରହ୍ମା, ବିମୋହିତ ହେଲେ ବ୍ରହ୍ମା।
ଆଉ ସେଇ ବାସ୍ନାରୁ ଅନୁମାନ କରିନେଲେ ଇଏ ତ ଶଙ୍କର, ଇଏ ତ ଶଙ୍କର। ଚାରିଆଡ଼କୁ ଦୃଷ୍ଟି ନିକ୍ଷେପ କଲେ ଦେଖାଯାଉନାହାନ୍ତି ଶଙ୍କର, ଏପଟ ସେପଟ ସବୁଆଡ଼େ ଦେଖିକିରି ବ୍ରହ୍ମା ସ୍ତୁତିରେ ସ୍ତୁତିରେ ହୁଏତ ଡାକୁଛନ୍ତି। ସେଦିନ କହିଲେ ଆପା ତାଳ ନଭ ସ୍ଥଳାନ୍ତ ଭୁବନ ଆଉ ବ୍ରହ୍ମାଣ୍ଡ ମା ବିସ୍ଫୁର ଜ୍ୟୋତିରିସ୍ଫଟି କଲିଙ୍ଗ ମୌଳି ବିଳେ ସତ ପୂର୍ଣ୍ଣେନ୍ଦୋ କାନ୍ତା ମୃତ୍ୟୁ ଯସ୍ତୁକା ପ୍ଲୁତମ ଏକମି ସମନିଷ ରୁଦ୍ରାନୁର୍ବାକାନ୍ ଜପନ୍ ଧ୍ୟାଏ ଦୀପ୍ସିତ ସିଦ୍ଧଏ ଧୃତିମତା ବିପ୍ରଭି ସିଞ୍ଚୟେତ ଶିବମ। ହେ ଆଖଣ୍ଡଳ, ହେ ବ୍ରହ୍ମାଣ୍ଡର ପତି, କେଉଁଠି ଅଛ? ତମ ଦେହର ବାସ୍ନା ମିଳୁଛି, ସେ ବାସ୍ନାରେ ତମେ ପାଇବାର ସନ୍ଦେଶ ମୁଁ ପାଉଛି, କେଉଁ ଜାଗାରେ ଅଛ? ଦେଖା ଦିଅ, ଦେଖା ଦିଅ ପ୍ରଭୁ। କିନ୍ତୁ ଶଙ୍କର ନାହାନ୍ତି। ହଠାତ୍ ବ୍ରହ୍ମାଙ୍କର ଦୃଷ୍ଟି ପଥାରୂଢ଼ ହେଲା ଗୋଟାଏ ପୁଷ୍ପ, ଧରି ପକାଇଲେ ବ୍ରହ୍ମା ନିଜର ହାତ ଭିତରେ, ହସ୍ତ ପ୍ରସାରି ଦେଲେ, ହସ୍ତ ଭିତରେ ଧରିଲେ ପୁଷ୍ପଟିକି। କହିଲେ କିଏ ତମେ? ପୁଷ୍ପ ଉତ୍ତର ଦେଲା ମୁଁ କେତକୀ, କେଉଁଠୁ ଆସୁଛ? ନା ଶଙ୍କର ଭଗବାନଙ୍କ ପାଖରୁ। ଶଙ୍କର ଭଗବାନଙ୍କ ପାଖରେ କ'ଣ କରୁଥିଲ ତମେ କେତକୀ? ନା ତାଙ୍କ ମସ୍ତକରେ ଶୋଭା ପାଉଥିଲି। ନା ତଳକୁ କେମିତି ଆସିଲ? ନା ଭୂତଭାବନ ଶଙ୍କର ଯେତେବେଳେ ନିଜର ପରିଧାନକୁ ପରିବର୍ତ୍ତନ କରିବାକୁ ଚାହିଁଲେ, ନୃତ୍ୟ କଲେ, ସେ ନୃତ୍ୟର ଅନ୍ତରାଳ ଭିତରେ ହୁଏତ ମୁଁ ଖସି ପଡ଼ିଲି ମସ୍ତକରୁ, ସେଇଦିନରୁ ଖସୁଛି ତ ଖସୁଛି। କହିଲେ କେଉଁଠି ଶଙ୍କରଙ୍କର ସ୍ଥିତି? କହିଲେ ତା କହିପାରିବିନି। କହିଲେ କେତେ କାଳରୁ ଖସିଲଣି? ନା ତା ମଧ୍ୟ ଗଣନା କରିନି, ସମୟର ନିର୍ଘଣ୍ଟ ଜାଣିନି, କେବେ ଆସିଲି ଜାଣିନି, କେଉଁ ତିଥି ବାର ନକ୍ଷତ୍ର କ'ଣ ଥିଲା ତା ମଧ୍ୟ ଜାଣିନି, କିନ୍ତୁ ଶଙ୍କରଙ୍କ ମସ୍ତକରୁ ଆସିଛି। ବ୍ରହ୍ମା ମଧ୍ୟ ନିଃସନ୍ଦେହ ହେଲେ, କାହିଁକି ନା ଅପରୂପ ଭାବରେ ବ୍ରହ୍ମା ମଧ୍ୟ ଆଗ୍ରହଣ କରିପାରୁଥିଲେ ଇଏ ହେଉଛି ଶଙ୍କରଙ୍କର ବାସ୍ନା। ତେଣୁ ସେଇ ଭାବରେ ବିଭୋର ହେଇ ବ୍ରହ୍ମା କହିଲେ, ଶୁଣ କେତକୀ, ତମ ସହିତ ମୋର ଗୋଟେ ସର୍ତ୍ତ ରହିବ, ଆମ ଭାଷାରେ କଣ୍ଡିସନ। କହିଲେ ଗୋଟେ ସର୍ତ୍ତ ରହିବ? କହିଲେ କ'ଣ ସର୍ତ୍ତ? ନା ମୁଁ ତୁମକୁ ଗୋଟେ ଜାଗାକୁ ନେଇକରି ଯିବି, ସେ ଜାଗାରେ ମୁଁ ତୁମକୁ ଯାହା ପଚାରିବି ତୁମେ ସାକ୍ଷ୍ୟ ପ୍ରଦାନ କରିବ, ହଁ କହିବ, ମୋ ସପକ୍ଷରେ ସାକ୍ଷ୍ୟ ଦେବ, ମୁଁ ଯାହା କହିବି ହଁ ଭରିବ। କେତକୀ ବିଚାରା ନିର୍ବୋଧ, ପୁଷ୍ପଟାଏ କେତେ ବୁଦ୍ଧି, ଦେଖୁଛି ଆଗରେ କିଏ? ନା ଚତୁରାନନ ବ୍ରହ୍ମା, ହେ ଲୋକପିତା, ଜଗଜ୍ଜନ ପିତା, ବ୍ରହ୍ମାଣ୍ଡ ନାଥ ପିତା, ପଞ୍ଚ ପ୍ରାଣ ପିତା, ମହିଧର ପିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା, ଗଙ୍ଗା ନଦ୍ୟା ନୀର ପ୍ରବାହକ ପିତା, ହେ ନାଥ ଭୂମି ପିତା, ଶ୍ରୀକଣ୍ଠ ପିତା, ହେ ପିତା ମହ ପିତା, ତ୍ରାହି ତମେବ ପ୍ରଭୁ। ସକଳ ଜଗତକୁ ତ୍ରାହି କରିପାରିବା ଭଳିଆ ଲୋକ ଇଏ, ଇଏ ଯେତେବେଳେ କହୁଛନ୍ତି ତାଙ୍କ ପାଇଁ ଗୋଟେ ସାକ୍ଷ୍ୟ ଦେବା ପାଇଁ କେଉଁଠିକି ଯିବି, ମୋତେ କ'ଣ ଆଉ ଇଏ ବିପଦରେ ପକାଇବେ? ନା ଖାଲକୁ ଠେଲି ଦେବେ? ସେ କଥା ତ ନୁହେଁ। ତେଣୁ ହଁ ଭରିଦେଲା କେତକୀ, କହିଲା ଯିବି ପ୍ରଭୁ, ଯେଉଁଠିକି ଡାକିବେ ସେଇଠିକି ଯିବି, ଯାହା କହିବେ ଆପଣଙ୍କ କଥା ମାନିବି। କହିଲେ ମାନିବ ନା ହଁ? ନା ପାଳନ କରିବ ତ ନା ହଁ? ନା ଏଥିରୁ ଯେମିତି ମିଥ୍ୟା ନ ହୁଏ? କହିଲେ ନା, ତିଳେ ମାତ୍ର ଅବିଚଳିତ ହେବିନି, ନା ଆସ। ସାଙ୍ଗରେ ନେଇକରି ହସ୍ତ ଭିତରେ କମଣ୍ଡଳ ଭିତରେ ରଖିଲେ କେତକୀକୁ, ଚାଲିଲେ ବ୍ରହ୍ମା। ଆସିକିରି ପହଞ୍ଚିଗଲେ କେଉଁଠି? ନା ବୈକୁଣ୍ଠପୁର, ବିଗତ କୁଣ୍ଠା ଯଶ୍ୟ ସହ। ବୈକୁଣ୍ଠପୁରରେ ପହଞ୍ଚିଗଲେ ପ୍ରଭୁ ନାରାୟଣ ବସିଛନ୍ତି। ନାରାୟଣ ଦେଖିଦେଲେ ବ୍ରହ୍ମାଙ୍କୁ, କହିଲେ ବ୍ରହ୍ମଦେବ, ଚତୁରାନନ, ବେଦପତି, ବେଦବର, ପାଇଲ? ପାଇଲ ଶଙ୍କରଙ୍କୁ? ନା ହଁ ଆଜ୍ଞା। କହିଲେ ପାଇଲ? ନା ହଁ। ନା ଆପଣ? ନା ପାଇଲିନି, ବହୁ ବାଟ ଗଲି, ସପ୍ତ ପାତାଳ ଭେଦ କରିଗଲି, ତଥାପି ପାଇଲିନି। ନା ପାଇଲେନି? ନା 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 ମୁଁ ପାଇଛି। ନା କେଉଁଠୁ ପାଇଲ? ନା କହିବି ଆଜ୍ଞା, ସବିସ୍ତାର କହିବି, ଧୈର୍ଯ୍ୟ ରଖନ୍ତୁ। କହିଲେ ସତରେ ପାଇଛ? ନା ହଁ। ନା କେମିତି ଜାଣିବା? ନା ସାକ୍ଷୀ ଆଣିଛି, କଥାର ସତ୍ୟତା ପ୍ରତିପାଦନ କରିବାକୁ ସାକ୍ଷୀର ଆବଶ୍ୟକତା ଥାଏ ନା। ବ୍ରହ୍ମା କହିଲେ ମୁଁ ଖାଲି ପାଇନି, ମୋ ସାଙ୍ଗରେ ଜଣେ ସାକ୍ଷୀ ମଧ୍ୟ ଆଣିଛି। କହିଲେ ଆହା, ବଡ଼ ସୁନ୍ଦର କଥା, ଜିତିଗଲ ତୁମେ, ତେଣୁ ତୁମକୁ ତ ପ୍ରଣାମ କରିବାକୁ ମୋର ଇଚ୍ଛା ହେଉଛି, ଶଙ୍କରଙ୍କର ସ୍ଥିତି ପାଇଛ, ଶଙ୍କରଙ୍କ ସ୍ଥିତି ଯେଉଁଠି ମୁଁ ନ ପାଇଲି ସପ୍ତ ପାତାଳ ଭେଦ କରିକିରି ତୁମେ ପାଇଲ ଅନ୍ତରୀକ୍ଷକୁ ଯାଇକରି, ତେଣୁ ଯଦି ପାଇଛ ତୁମ ଚରଣରେ ପ୍ରଣାମ କରିବି ମୁଁ, କୁହ କେମିତି ପାଇଲ ଶଙ୍କରଙ୍କୁ। କହିଲେ ଆଜ୍ଞା, ଅନେକ କାଳ ଉପରକୁ ଉଡ଼ିଲି ଉଡ଼ିଲି ଉଡ଼ିଲି, କେତେ କାଳ ଗଲି ତା ମଧ୍ୟ ହିସାବ ରଖିନି, ହଂସ ବାହନରେ ପ୍ରତ୍ୟେକ ଦିନ ସକାଳରେ,
सूर्य उदय आरंभ करे जोंठी सूर्य अस्त जाती से रही जाए एमती अनेक काल गति कला हठात दिने शंकर स्थिति पाइले ना पाइल ना हाँ ना कौन आनीच ना आनीच आज्ञा कह कौन आनीच देखले केतकी कहले केतकी कह तुम्हें शंकर मस्तक आसीन केतकी तो शंकर मस्तक आसी हाँ भरला कहला हाँ प्रभु मु शंकर मस्तक आसीच ना तुमको मु आनी केतकी कहला हाँ आपण मत आनी किंतु या भितर कथाटा उह रहीगला कौन रहीगला ना शंकर मस्तक केतकी आसी सत ब्रह्मा केतकी को आनी सत किंतु केतकी खसुला बेले अंतरिक्ष अधा बाटर ब्रह्मा पाई केतकी को ना शंकर मस्तक पर्यंत पहुँची ना शंकर स्थिति की अवलोकन करते किंतु केतकी की पाई आंकर्तव्य विमूढ़ कर प्रभु भगवान नारायण पाखे केतकी ढड़ा करदे से दिन हुए तो जो प्रश्न पचारे अंतराल भितर उह रहीगला कथा आहता भितर विचरा केतकी हाँ भरला हाँ जोबले भरी भगवान नारायण अनन्य पाए हेले कहले सतरे तुम्हें जेहेतु पाइच शंकर स्थिति की जाच तेणु प्रभु शंकर स्थिति पाई हेतु आपणकर चरणार बिंद तले मोर शतकोटी प्रणाम प्रणाम आ प्रणाम केतकी जोबले त्रिनयन साक्षी देसी त्रिलोचन साक्षी दे ब्रह्मांकर पदरज तले पदपातरे प्रभु नारायण मथानत करने को जाउचंती सृष्टि ओलट पालट हो भूल भाल हो ब्रह्मा सृष्टि कौठ ना नाभिकमल पद्मू ये पद्मजोनी प्रभुंकर अंगजात संतान ये ब्रह्मा सह्य करे शंकर भगवान सत्यतार प्रतीक मिथ्यार प्रश्रय ना पापर प्रश्रय ना अपाप विद्ध पुरुष समर्थ पुरुष तत्क्षणात उभा हेले उभा हेले तो हेले जो मूर्ति से होची उग्र मूर्ति प्रचंड मूर्ति चारियाड़े कोपानल दुर्जटिंकर जटा विस्तृत आखिरु सते जमिति निर्गत हब कि अग्नि पिंगल वर्ण भितरे अग्निर दाहकता प्रचंड भगवान शंकर रुद्र जेतेबेले प्रस्तुत होकर छिड़ा होगले थरीगला वैकुंठपुर थरीगले ब्रह्मा सहजे तो भयर कातर हो सारा केतकीर अवस्था कह बाहुल्य थरला केतकी जीवन गला आसवा समय है प्रभु जोबले ढाईगले कहले रुहतु रुहतु क्षांत हूँ पक्षर रही वेदवर ब्रह्मा सम्मुख भागे स्वयं प्रभु नारायण मध्य भागे ढड़ाही शंकर भगवान ये उग्रमूर्ति की देखिदे शंकर भगवान अपूर्व स्थिति हे मोर माँ बापा माने हे मोर विदग्ध विबुद्ध शत्रुमंडली मन रखतु जो मंत्र ओं नमः शिवाय से नमय से ओं नमः शिवाय मंत्रर विस्तृत भाव षडाक्षर मंत्र गोटी गोटी करी अक्षर को गणी रखतु कहले ओंकार बिंदु संयुक्त नित्यं धायन्ति योगिनः कामदं मोक्षदं शैव ओंकारायो नमः नमः ओंगला न जातः नैव संभूतं न च जातिः पराद्भवः नाना रूपः धरं देव नकारायो नमः नमः नगला महादेवं महात्मानः महाजोगी सुरेश्वरः महापाप हरं देव मकारायो नमः नमः मंगला शिवं शिव करं शांत लोकानुग्रहकारक शिवमेकं परं ब्रह्म शिकारायो नमः नमः सीगला वाहनं वृषभोजस्य वासुकी कंठभूषण वामे शक्ति धरं देव बाकारायो नमः नमः बागला यत्र तत्रोस्त्यो देव योगज्ञयो महेश्वर योगुरु सर्वभूतानं यकारायो नमो नमः ओं नमः शिवाय ये षडाक्षर मंत्ररे से दिन भगवान स्वयं नारायण प्रभुंक उद्देश्य हाथ जोड़ीदे शांत हेले शिवं शिव करंग शांत लोकानुग्रह कारक यांकु शांत करिबा पई केवल एकुटिया से निजे समर्थ नहले नारायण समर्थ शांत हेले प्रभु कहले काही के रुद्रमूर्ति कौटी थिले कहले स्थिति तो मु निजे जानिनी कौ जगह को पलई थिली हेले ए जो घटनार चक्र आपणक सम्मुखरे घटिला ये सबु मिथ्या ये ब्रह्मा जहाँ कहुछंती मिथ्या कहले कौन मिथ्या
କହିଲେ କେତେ କି ତମକୁ ବ୍ରହ୍ମା ମୋ ମସ୍ତକରୁ ଆଣିଛନ୍ତି କହିଲେ ନା ବ୍ରହ୍ମା ମୋ ମସ୍ତକରୁ ତମକୁ ଆଣିଛନ୍ତି ନା କେତେ କି ମନା କରିଦେଲା କେତେ କି ଯେତେବେଳେ ମନା କରିଦେଇଛି ପ୍ରଭୁ ନାରାୟଣଙ୍କର ସାପରେ ସାପିତ ହେଲା କେତେକ ପୁରାଣ କହନ୍ତି ବ୍ରହ୍ମା ସାପ ଦେଲେ ବୋଲି କେତେକ ପୁରାଣ ଶୈବ ପୁରାଣ କହେ ନାରାୟଣ ସାପ ଦେଲେ ବୋଲି ଅଭିଶପ୍ତ କରିଦେଲେ କହିଲେ ଯଦି ଆଜି ଏତେ ବଡ଼ ମିଥ୍ୟା କହିଲୁ ବୈକୁଣ୍ଠପୁରରେ ଛିଡ଼ା ହେଇ ମିଥ୍ୟା କହିଲୁ ଆଉ ଶିବମସ୍ତକରେ ସ୍ଥାନ ପାଇବୁନି ଆଉ ଶିବମସ୍ତକରେ ସ୍ଥାନ ପାଇବନି କେତକି ତମେ ଦୁଃଖରେ ମ୍ରିୟମାଣ ହୋଇ ଝାଉଁଳି ପଡ଼ିଲା କେତକି ବ୍ରହ୍ମା ଭୟ ଜର୍ଜରିତ ଭାବରେ ଛିଡ଼ା ହେଇଛନ୍ତି ଶଙ୍କର ଭଗବାନ ଚାହିଁଲେ କହିଲେ ଏତେ ବଡ଼ ମିଥ୍ୟା ଆପଣ କହିପାରିଲେ ବେଦପତି ଆପଣ ପାଇଥିଲେ ସ୍ଥିତି ବାଟରେ ହୁଏତ କେତକି ଆସୁଥିଲା ତାକୁ ହାତରେ ଧରି ଆଣି ଆପଣ ଆଣି ପ୍ରଭୁଙ୍କୁ ଦେଖେଇକରି ମିଛ କହୁଛନ୍ତି ଜଗତରେ ମିଥ୍ୟାର ଠାକୁର ହେଇଗଲେ ବ୍ରହ୍ମା ସେଇଦିନଠୁ ବ୍ରହ୍ମା ଅପୂଜା କେବଳ ଗୋଟିଏ ସ୍ଥାନରେ ଏ ଭାରତ ବକ୍ଷରେ ବ୍ରହ୍ମାଙ୍କର ମନ୍ଦିର ଦେଖାଯାଏ ଆଉ ସବୁ କୌଣସି ଜାଗାରେ କେବଳ ବରଣ ହୁଅନ୍ତି ବ୍ରହ୍ମା କିନ୍ତୁ ପୂଜ୍ୟତା ପାଆନ୍ତିନି ତେଣୁ ଇଏ ହେଉଛି ସେ ଯେଉଁ କେତକୀର କଥା କେତକୀ ଯେତେବେଳେ ଏକଥା ଶୁଣିସାରିଲା ହୁଏତ ଚାଲିଗଲେ ରୁଦ୍ର ଚାଲିଗଲେ ପ୍ରଭୁ ଆଉ ବିଷ୍ଣୁଙ୍କ ପାଖରେ ସାପରେ ସ୍ଥାପିତ ହୋଇଥିବା କେତକୀ ଆସିକରି ହାତ ଯୋଡ଼ିଲା କଲା ପ୍ରଭୁ ଆପଣ ହେଉଛନ୍ତି ମୋର ସେବ୍ୟ ମୁଁ ହେଉଛି ସେବକ ପ୍ରଭୁ ତ୍ରୁଟି ତ ମୁଁ କିଛି କରିନି ମୋତେ ଯାହା ପଚରାଗଲା ମୁଁ ଆପଣଙ୍କୁ ବିଶଦ ଭାବରେ କହୁଛି ଟିକିଏ ଶାନ୍ତ ମନରେ ଶୁଣିବା ହୁଅନ୍ତୁ କହିଲେ କ'ଣ କହୁଛ କେତକୀ କହିଲେ ପ୍ରଭୁ ବ୍ରହ୍ମା ମୋତେ ପଚାରିଲେ ତୁମେ ଶିବଙ୍କ ପାଖରୁ ଆସିଛ ମୁଁ ତ ଶିବଙ୍କ ପାଖରୁ ଆସିଥିଲି ପ୍ରଭୁ ମୁଁ ମିଥ୍ୟା କହିନି ମୁଁ ତ ସତ କଥା କହିଲି ମୁଁ ଶିବଙ୍କ ପାଖରୁ ଆସିଛି ବ୍ରହ୍ମା କହିଲେ ମୁଁ ତୁମକୁ ଆଣିଛି ମୁଁ ତ ବ୍ରହ୍ମାଙ୍କ ଦ୍ୱାରା ଆନିତ ହୋଇଥିଲି ଆପଣଙ୍କ ପାଖକୁ ତେଣୁ ହଁ ଭରିଲି ପ୍ରଭୁ ତ୍ରୁଟି ମୋର ରହିଲା କେଉଁଠି ମୋତେ ତ ବ୍ରହ୍ମା ସାକ୍ଷ୍ୟ ଦେବା ପାଇଁ ଆଣିବେ ବୋଲି କହିଥିଲେ କିନ୍ତୁ ଆପଣଙ୍କ ପାଖକୁ ଆଣିବେ ବୋଲି କହିନାହାନ୍ତି ଯଦି କହିଥାନ୍ତେ ଇଏ ପ୍ରସଙ୍ଗ ତେବେ ମୁଁ କାହିଁକି ଆପଣଙ୍କ ପାଖରେ ସାକ୍ଷ୍ୟ ଦେବାକୁ ଆସିଥାନ୍ତି ଏତେ ବଡ଼ ସାହସ ମୋର କେଉଁଠୁ ଆସିଥାନ୍ତା ପ୍ରଭୁ ଏତେ ବଡ଼ ଆସ୍ପର୍ଦ୍ଧା ମୋର କାହା ବାଥାନ୍ତା ତେଣୁ ଏସବୁ କଥାରେ ମୋର କିଛି ଦୋଷ ନାହିଁ ପ୍ରଭୁ ନିର୍ଦ୍ଦୋଷୀକୁ କ୍ଷମା ଦେବେନି ନିର୍ଦ୍ଦୋଷୀକୁ ଦୋଷଭୁକ୍ତ କରିଦେବେ ପ୍ରଭୁ ସାଧାରଣ ପୁଷ୍ପଟିଏ ମୁଁ ବ୍ରହ୍ମାଙ୍କ ସାପରେ କଣ୍ଟକିତ ହେଲି ଆପଣଙ୍କ ସାପରେ ପୁଣି ଶିବମସ୍ତକ ମଧ୍ୟ ଛାଡ଼ିଲି କେଉଁ ଦୋଷ ମୁଁ କରିଥିଲି ପ୍ରଭୁ ଆପଣ ଅନ୍ତର୍ଯ୍ୟାମୀ ଠାକୁର ଅନ୍ତର ବାରତା ଜାଣନ୍ତି ଆପଣ ପତିତ ପାବନ ପ୍ରଭୁ ଆପଣ ପତିତ ଉଦ୍ଧାର କରନ୍ତି ମୁଁ ତ ପତିତ ହୋଇଗଲି ପ୍ରଭୁ ମୋତେ କ୍ଷମା କରନ୍ତୁ କ୍ଷମା କରନ୍ତୁ ହେ କ୍ଷମାବତ୍ସଳ ମୁଁ ଆପଣଙ୍କ ପାଖରେ ହାତ ଯୋଡ଼ୁଛି ପ୍ରଭୁ ନିବେଦନ ପ୍ରାର୍ଥୀ ମୁଁ କ୍ଷମା କରିଦିଅନ୍ତୁ ପ୍ରଭୁ ବୁଝିଗଲେ ଭଗବାନ ନାରାୟଣ କହିଲେ କେତକି ସାପ ତ ମିଳିସାରିଲାଣି କିନ୍ତୁ ଶୁଣ ଏମିତି ଗୋଟାଏ ଦିନ ମୁଁ ତୁମକୁ ଦେଉଛି ଯେଉଁ ଦିନ ତୁମେ ସେ ଗୋଟିଏ ଦିନ ବରଞ୍ଚ ବର୍ଷକରେ ଶିବଙ୍କ ମସ୍ତକରେ ଚଢ଼ିବାର ସୌଭାଗ୍ୟ ପାଉ ବରଞ୍ଚ କିନ୍ତୁ ଏମିତିକା ସୌଭାଗ୍ୟ ମୁଁ ତୁମ ଜୀବନରେ ଭରିଦେବି ସେହି ସୌଭାଗ୍ୟ ନେଇକରି ତୁମେ ସୌଭାଗ୍ୟଶାଳୀ ହେବ ମୁଁ ମର୍ଯ୍ୟାଦାବନ୍ତ ଠାକୁର ମର୍ଯ୍ୟାଦା ପୁରୁଷୋତ୍ତମ ମୁଁ କାହାରିକୁ ଅମର୍ଯ୍ୟାଦା କରିନି ଯଦି କଥାର ସତ୍ୟାସତ୍ୟ ଏଇଆ ତୁମେ ଶୁଣ କେତକି ଯେଉଁଦିନ ଶିବଙ୍କର ସବୁଠାରୁ ବଡ଼ ପର୍ବ ଯେଉଁଦିନ ଶୈବ ଉପାସନାର ସବୁଠାରୁ ବଡ଼ ଦିନ ଯେଉଁଦିନ ଅମାବାସ୍ୟାରେ ବି ଚନ୍ଦ୍ର କେଉଁଦିନ ଅମାବାସ୍ୟାରେ ଚନ୍ଦ୍ର ଅମାବାସ୍ୟାରେ ଚନ୍ଦ୍ର ଦେଖାଯାଆନ୍ତି ଦେଖାଯାଆନ୍ତି ସେଇଦିନ ସକଳ ଜନମାନସ ଅମାବାସ୍ୟାରେ ଚନ୍ଦ୍ର ଦେଖେ ଯେଉଁଦିନ ଶିବ ଚତୁର୍ଦ୍ଦଶୀ ବା ଜାଗର ସେଦିନ ରାତି ଯାକ ଏ ମନ୍ଦିର ଖୋଲା ରାତି ଯାକ ଦର୍ଶନ ଦିଅନ୍ତି ଭଗବାନ ଶଙ୍କର ଆଉ ତାଙ୍କ ମସ୍ତକରେ ଶୋଭା ପାଉଥାନ୍ତି ଚନ୍ଦ୍ର ତେଣୁ ଅମାବାସ୍ୟାରେ ଚନ୍ଦ୍ର ଦେଖାଯାଏ ସେ ଗୋଟିଏ ଦିନ ଶିବମସ୍ତକରେ ସେ ହେଉଛନ୍ତି ଶିବ ଚତୁର୍ଦ୍ଦଶୀ ବା ଜାଗର ଆଉ ସେଇ ଜାଗର ଦିନ ତୁମେ ଶୈବମସ୍ତକରେ ଶୋଭା ପାଇବ କେତକୀ ଆଉ ସେଇଦିନ ତୁମକୁ ଯିଏ ଶିବମସ୍ତକରେ ଚଢ଼େଇ ଅଭିଷେକ କରିବ ସେଦିନ ତା'ର ସକଳ ପୁଣ୍ୟତା ପ୍ରାପ୍ତି ହେବ ଆଉ ସେଇ ପୁଣ୍ୟତାର ବଶବର୍ତ୍ତୀ ହୋଇ ଜାଗର ଦିନ କେତକୀ ଶୈବମସ୍ତକରେ ଶୋଭା ପାଆନ୍ତି ଇଏ ହେଉଛି ଶଙ୍କର ଭଗବାନଙ୍କର ଅପୂର୍ବ ସ୍ଥିତି ଆଉ ତତ୍ତ୍ୱର କାହାଣୀ ତେଣୁ ହେ ଆତ୍ମନ୍ ସମୟର ନିର୍ଘଣ୍ଟରେ ଆପେକ୍ଷିକତ୍ୱରୁ ମୁକ୍ତ ସମୟର ଘଣ୍ଟିରେ ଆଜି ହୁଏତ କାର୍ଯ୍ୟକ୍ରମକୁ ଶୈବ ଅର୍ପଣ ମସ୍ତୁ କଲାବେଳେ ଏ ମହାତ୍ମ୍ୟ ସହିତ ଶିବ ଆପଣଙ୍କ ପାଇଁ ମଙ୍ଗଳଦାୟୀ ହୁଅନ୍ତୁ।